ଓଡ଼ିଶାରେ ଶିଶୁଙ୍କ ପାଇଁ ମାଡ଼ି ଆସୁଛି ବିପଦ। କୁପୋଷିତ ଶିଶୁଙ୍କ ପାଇଁ ବଢ଼ୁଛି ସଂକ୍ରମଣ ଭୟ, କାରଣ ଅପପୃଷ୍ଟିରେ ପୀଡ଼ିତ ଶିଶୁଙ୍କଠାରେ ଉଣା ରହୁଛି ରୋଗ ପ୍ରତିରୋଧକ ଶକ୍ତି। ତେଣୁ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଘାତକ ସାଜିପାରେ କରୋନାର ତୃତୀୟ ଲହର। ତେବେ ଗ୍ରାମୀଣ ସ୍ୱାସ୍ଥ୍ୟ ପରିସଂଖ୍ୟାନ ରିପୋର୍ଟ 2019-20 ଅନୁଯାୟୀ ରାଜ୍ୟର ଗ୍ରାମାଞ୍ଚଳରେ ଶିଶୁ ମୃତ୍ୟୁହାର 41 ରହିଥିବା ବେଳେ ସହରାଞ୍ଚଳରେ ତାହା 31 ରହିଛି। ମୋଟାମୋଟି ଭାବେ ଓଡ଼ିଶାରେ ଶିଶୁ ମୃତ୍ୟୁହାର 41 ରହିଛି, ଯାହାକି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ଚିନ୍ତାରେ ପକାଇଛି। ଅନ୍ୟପଟେ ଶିଶୁ ମୃତ୍ୟୁହାର ବଢ଼ିବାର ଆଉ ଗୋଟିଏ ମୁଖ୍ୟ କାରଣ ହେଉଛି ରାଜ୍ୟରେ ଶିଶୁମାନଙ୍କ ଚିକିତ୍ସା ପାଇଁ ଦୁର୍ବଳ ଭିତ୍ତିଭୂମି ସହ ଶିଶୁ ରୋଗ ବିଶେଷଜ୍ଞଙ୍କ ଘୋର ଅଭାବ। ଥରେ ନଜର ପକାନ୍ତୁ ସରକାରୀ ସୂତ୍ରରୁ ମିଳିଥିବା ଏହି ତଥ୍ୟ ଉପରେ। ରାଜ୍ୟର ଗ୍ରାମାଞ୍ଚଳରେ ବ୍ଲକ ସ୍ତରରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ 377 ଜଣ ଶିଶୁ ରୋଗ ବିଶେଷଜ୍ଞଙ୍କର ଆବଶ୍ୟକତା ରହିଛି, ଆଉ ସେଥିରୁ ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ସଂଖ୍ୟା 371। ହେଲେ ବିଡ଼ମ୍ବନାର ବିଷୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ମାତ୍ର 55 ଜଣ ଶିଶୁ ରୋଗ ବିଶେଷଜ୍ଞ ଥିବାବେଳେ ଖାଲି ପଡ଼ିଛି 316 ପଦବୀ। ସେପଟେ ଆଦିବାସୀ ପ୍ରବଣ ଅଞ୍ଚଳଗୁଡ଼ିକର ସ୍ଥିତି ନ କହିବା ଭଲ, କାରଣ ରାଜ୍ୟର ଆଦିବାସୀ ପ୍ରବଣ ବ୍ଲକ୍ଗୁଡ଼ିକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକ ପାଇଁ 134 ଜଣ ଶିଶୁ ରୋଗ ବିଶେଷଜ୍ଞଙ୍କର ଆବଶ୍ୟକତା ଥିବାବେଳେ କେବଳ 17 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର, ଏବଂ ଆହୁରି 117 ଶିଶୁ ରୋଗ ବିଶେଷଜ୍ଞ ପଦବୀ ଏବେ ବି ଖାଲି ପଡ଼ିଛି। ତେଣୁ ଯଦି କୋଭିଡ୍ର ତୃତୀୟ ଲହରରେ ଶିଶୁମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହୁଅନ୍ତି, ତେବେ ସେମାନଙ୍କର ଚିକିତ୍ସା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେଣୁ ଆକଳନ କରାଯାଉଛି ଥାର୍ଡ଼ ୱେଭ୍ଟା ମୋଷ୍ଟଲି ଚିଲଡ୍ରେନ୍ ମାନେ, ଯେଉଁମାନେ କି ଇମ୍ୟୁନାଇଜ୍ ହୋଇନାହାନ୍ତି, ଭ୍ୟାକ୍ସିନେଟ୍ ନେଇନାହାନ୍ତି, ସେମାନଙ୍କୁ ହେବ। ଆଉ ପାଖାପାଖି ବର୍ତ୍ତମାନ ଓଡ଼ିଶାରେ ଦେଖାଯାଇଛି ଯେ ଏହାର ସଂକ୍ରମଣ ଛୁଆମାନଙ୍କ କ୍ଷେତ୍ରରେ ଲେସ୍ ଦେନ୍ 1.5 ଥିଲା, 1.5%। ଆକଳନ କରାଯାଉଛି ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଚିଲଡ୍ରେନ୍ ମାନଙ୍କର ସଂକ୍ରମଣ ସଂଖ୍ୟା ବଢ଼ିଯାଉଛି, କିନ୍ତୁ ମୋର୍ଟାଲିଟି ଉପରେ ମୋଟାମୋଟି ଦେଖିବାକୁ ସେତେ ପ୍ରଭାବ ପଡ଼ିବ ନାହିଁ। ଅନ୍ୟପଟେ ଅପପୃଷ୍ଟି ଦ୍ୱାରା ପୀଡ଼ିତ ଶିଶୁଙ୍କ ସଂକ୍ରମଣର ସମ୍ଭାବନାକୁ ନେଇ ପରାମର୍ଶ ଦେଇଛନ୍ତି କଟକ ଶିଶୁ ଭବନ ସୁପରିଟେଣ୍ଡେଣ୍ଟ। ଶିଶୁଙ୍କଠାରେ ସଂକ୍ରମଣ ବ୍ୟାପିବା କିଛି ନୂଆ କଥା ନୁହେଁ, ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ହେଲେ ପ୍ରଥମ ଲହରରେ କିଛି ଏବଂ ଦ୍ୱିତୀୟ ଲହରରେ ମଧ୍ୟ ଶିଶୁମାନେ ସଂକ୍ରମିତ ହେଉଛନ୍ତି। ସରକାରୀ ତଥ୍ୟ ଅନୁସାରେ 14 ବର୍ଷ ତଳକୁ 39,658 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। ତେଣୁ ମାସ୍କ ପରିଧାନ, ହାତକୁ ଭଲଭାବେ ସାନିଟାଇଜ୍ କରିବା ଓ ସାମାଜିକ ଦୂରତା ପାଳନ କରି ଅଧିକ ମାତ୍ରାରେ ସେମାନଙ୍କୁ ଅଲଗା କରି ରଖିବା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ସେହିପରି ସେମାନଙ୍କ ପାଇଁ ବର୍ତ୍ତମାନ ଭ୍ୟାକ୍ସିନ୍ ବିକଶିତ ହୋଇନାହିଁ, ଆମେରିକା ଏବେ ପରୀକ୍ଷା କରୁଛି, ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ହେଲେ ତା ପୂର୍ବରୁ କୋଭିଡ୍ ଗାଇଡ୍ଲାଇନ୍କୁ ସମ୍ପୂର୍ଣ୍ଣ ପାଳନ କରିବାର ଆବଶ୍ୟକତା ରହିଛି। ଆଣ୍ଟିସିପେଟ୍ କରୁଛୁ ଥାର୍ଡ଼ରେ ହେଇପାରେ ଅଧିକ, ତା ପାଇଁକି ଆମେ ନେବୁ। ଫାର୍ଷ୍ଟ ୱେଭ୍ରେ ଶିଶୁମାନଙ୍କର ବି ହେଇଥିଲା, କମ୍ ହେଇଥିଲା, ସେକେଣ୍ଡରେ ଆଉ ଟିକେ ଅଧିକ ଆମେ ପାଇଲୁ, ଦ୍ୟାଟ୍ ଇଜ୍ ଆୱାର ଅବଜରଭେସନ୍। ଥାର୍ଡ଼ରେ ଆମେ ଆଣ୍ଟିସିପେଟ୍ କରୁଛୁ ଆହୁରି ଅଧିକ ହେବ ବୋଲି, ସେଥିପାଇଁ ବେଶୀ ବ୍ୟବହାର ଆମେ କରୁ। ସବୁଠି ତ ଆମର ଇମ୍ୟୁନୋଲୋଜିକାଲ ରେସ୍ପନ୍ସ ଯଦି କମିଲା ବଡ଼ିରେ, ଯେକୌଣସି ରୋଗ ଯେମିତି ଧରୁଛି ଏ ରୋଗ ବି ସେମିତି ଧରିପାରେ, ତେଣୁ ସେଥିରେ ହେଇପାରେ ପିଲାଙ୍କୁ ବି ସେମିତି ଆଫେକ୍ଟ କରିପାରେ। ପିଲାମାନଙ୍କଠାରେ ବଢ଼ୁଥିବା କରୋନା ମୁଣ୍ଡବ୍ୟଥାର କାରଣ ହୋଇଥିବା ବେଳେ ଏଥିପାଇଁ ଦୁର୍ବଳ ଭିତ୍ତିଭୂମି ଦାୟୀ ବୋଲି କହିଛି ସିପିସିସି। କୋଭିଡ୍ ଗାଇଡ୍ଲାଇନ୍କୁ ମାନିବା କିମ୍ବା ଶିଶୁଙ୍କୁ କଟକଣା ଭିତରେ ରଖିବା ସହଜ କଥା ନୁହେଁ ବୋଲି ଅନେକ ଥର ବିଶେଷଜ୍ଞମାନେ କହିଛନ୍ତି। ତେଣୁ ଆଗକୁ ଏ ନେଇ ସରକାରଙ୍କଠାରୁ ଆରମ୍ଭ କରି ଅଭିଭାବକମାନଙ୍କ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ। ହେଲେ ଯଦି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରରେ ଜନ୍ମ ହେଉଥିବା ଶିଶୁ ଓ ବିଶେଷ କରି ଆଦିବାସୀ ପ୍ରବଣ ଜିଲ୍ଲାଗୁଡ଼ିକରେ ରାଜ୍ୟ ସରକାର ଶିଶୁମାନଙ୍କୁ ପୋଷଣଯୁକ୍ତ ଖାଦ୍ୟ ଯୋଗାଇ ପାରିଥାନ୍ତେ, ତେବେ କୋଭିଡ୍ ସଂକ୍ରମଣର ଆଶଙ୍କାକୁ କମ୍ କରାଯାଇପାରିଥାନ୍ତା ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। କଟକରୁ ଇମ୍ରାନ୍ ଖାନ୍ଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।